ହୋଟେଲରେ ଲଞ୍ଚ କରି ଇରିଟେଟ୍ ହୋଇସାରିଲା ପରେ ମୁଁ ଗୋଟେ ଭଲ ଲଞ୍ଚ ତଲାସରେ ପହଞ୍ଚିଥିଲି BIITM କଲେଜ ସାମ୍ନାରେ ଥିବା କୁକ୍ ଫୁଡ୍ ଭ୍ୟାନ୍ରେ। ସେଦିନ ଭାଇନା ବନେଇଥିଲେ ଅଣ୍ଡା ଭଜା ଡାଲି ଓ କୋବି ତରକାରୀ। ସେଦିନ ଥିଲା ମନ୍ଡେ, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଭେଜ୍ ଥାଳି, ଯେଉଁଥିରେ ମୋତେ ମିଳିଥିଲା ଭାତ ଡାଲି ଭଜା ଆଉ କୋବି ତରକାରୀ ଟିକେ ସାଲାଡ଼। ଭେଜ୍ ଥାଳିର ପ୍ରାଇସ୍ ଥିଲା 60 ଟଙ୍କା। ପ୍ରାଇସ୍ ହିସାବରେ ମୋତେ ୱର୍ଥିଟ୍ ଲାଗିଲାନି, କାହିଁକି ନା ମୋତେ ମିଳିଥିଲା ମାତ୍ର ଛୋଟ ଛୋଟ 2 କୋବି। ଟେଷ୍ଟ ମଧ୍ୟ ଆଭରେଜ୍ରୁ ଟିକେ ବେଟର ଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ମୋର ଆଭରେଜ୍ ଥିଲା। ଆଉ କେଉଁଠି ଏଇଭଳିଆ ଭଲ ଖାଇବାଟେ ମିଳିବ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ମୋ ଷ୍ଟାଇଲ୍ ଟାଟା, ବାଏ।